ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଅବସରରେ ମୋର ସମସ୍ତ ବନ୍ଧୁମାନଙ୍କୁ ଓ ଚଷା ଭାଇମାନଙ୍କୁ ଭୂମିଷ୍ଠ ପ୍ରଣାମ ଓ ଅଭିନନ୍ଦନ। ତ ଆଜି ଆମେ ଆସିଛୁ ବିଲକୁ, ଚାଷ କାର୍ଯ୍ୟ ଆରମ୍ଭ ହେବ, ସେଥିପାଇଁ ଚାଷ ଉପକରଣ ଆଣି ଆସିଛେ। ଦେଖିବା କ'ଣ ଚାଷ ଉପକରଣ ଅଛି ଆମ ସହିତ। ତ କୋଦାଳ, ଗଉଣୀ, ଫୁଲ, ଚନ୍ଦନ, ସିନ୍ଦୁର, ଭୋଗ, ଶଙ୍ଖ, ସମସ୍ତ ପୂଜା ଉପକରଣ ଆଣିକି ଆମେ ଆସିଛୁ ଯେ କି ଆଜି ଚାଷ କାର୍ଯ୍ୟ ଆରମ୍ଭ ହେବ। ଆମେ ଲକ୍ଷ୍ମୀ କି ଧରିତ୍ରୀ ମାକୁ ପ୍ରାର୍ଥନା କରି, ପୂଜା କରିକିରି ଚାଷ କାର୍ଯ୍ୟ ଆରମ୍ଭ କରିବୁ। ତ ଚାଷ କାର୍ଯ୍ୟର ଆଜି ଅକ୍ଷୟ ତୃତୀୟାର ବିଶେଷତ୍ୱ କ'ଣ? ଆଜି ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଦିବସକୁ ଅକ୍ଷୟ ତୃତୀୟା କୁହାଯାଏ। ବର୍ଷେକରେ ଗୋଟାଏ ଦିନ ଆସେ ଅକ୍ଷୟ ତୃତୀୟା। ଏ ଦିବସଟି ଆଉ କେବେ ଆସେନି। ଆଉ ଏ ଅକ୍ଷୟ ତୃତୀୟାରେ, ଅକ୍ଷୟ ତୃତୀୟାର ତାତ୍ପର୍ଯ୍ୟ, ଏ ଦିନଟି ଯାହା କାର୍ଯ୍ୟ କରିବ ସିଏ ଅକ୍ଷୟ ହୋଇ ରହିବ। ସେଥିପାଇଁ ଆଜି ଚାଷ କାର୍ଯ୍ୟ ଆରମ୍ଭ କରାଯାଏ। ତ ମୋ ସହିତ ଅଛନ୍ତି ମୋ ପୁତୁରା ଶୁଭ, ତାଙ୍କ କତିରୁ ଶୁଣିବା ଆଜି କ'ଣ ଅଛି। ଶୁଭ, କୁହ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟାରେ ତିନୋଟି ପବିତ୍ର ଦିନ ଆଜି। ଆଜି ହେଉଛି ମା ଶାରଙ୍କ ପାଖରେ ଚନ୍ଦନ ଯାତ୍ରା ଆରମ୍ଭ, ଆଉ ଜଗନ୍ନାଥଙ୍କ ପାଖରେ ରଥ କାଠର ଅନୁକୂଳ, ଆଉ ଆଜି ଯୋଉ କୃଷି କାର୍ଯ୍ୟ ଅନୁକୂଳ। ସେଇଠୁ ମୋର ଅଭିନନ୍ଦନ ଏ ରହିବ କି ସମସ୍ତ ସବୁ କୃଷି କାର୍ଯ୍ୟର କଣ ଭଲରେ ହଉ। ଭଲରେ ହଉ। ସମସ୍ତଙ୍କ ସମସ୍ତ କୃଷକ ବନ୍ଧୁ ବହୁତ କୃଷକ ଭଲରେ ବନ୍ଧୁ ଚଳନ୍ତୁ। ବହୁତ ବହୁତ ଭଲରେ ଭଲରେ ହଉ। ଚଳନ୍ତୁ, ତ ବହୁତ ଭଲରେ ହଉ। ଆଉ ଆମେ ଶୁଭ ପାଠରୁ ଶୁଣିଲୁ। ଠିକ୍ ଅଛି, ଆମେ କୃଷି କାର୍ଯ୍ୟ ଆରମ୍ଭ କରିବା। ସେଥିପୂର୍ବରୁ ଜଗନ୍ନାଥ ଓ ଶାଳ ଠାକୁର ନିକଟରେ ପ୍ରାର୍ଥନା, ଏ ବର୍ଷ ସମସ୍ତ ଚାଷ କାର୍ଯ୍ୟ ଭଲରେ ହଉ, ଏତିକି ଜଗନ୍ନାଥ ଶାଳ ଠାକୁର ନିକଟରେ ଆମର ବିନମ୍ର ପ୍ରାର୍ଥନା। ଆଉ ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ, ଜୟ ମା ଧରିତ୍ରୀ ମା। ଧରିତ୍ରୀ ମା।